ମହାଲିଙ୍ଗ ସନ୍ସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ପରିବାରକେ ଭେଟବାକେ ଯାଇଛେ ବଲାଙ୍ଗୀରର ବିଜେପି ଟିମ୍। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ପ୍ରତିନିଧି ଦଳ ମମିତାଙ୍କର ପରିବାରକେ ଭେଟିଛନ୍। ଘଟଣା ବାବଦରେ ପରିବାର ଲୋକଙ୍କ ସାଙ୍ଗେ ଆଲୋଚନା କରିବା ସାଙ୍ଗେ ପୁଲିସକେ ଛାନବିନ୍ ନେଇକିନା ମତାମତ ଦେବେ। ଇତାର ପରେ ସେନ ଲୋକ ଆର୍ ପୁଲିସ ପ୍ରଶାସନ ସାଙ୍ଗେ ମମିତା ମୃତ୍ୟୁ ଘଟଣା ଆର୍ କଲେଜ କେଲେଙ୍କାରୀ ଘଟଣା ଉପରେ ଆଲୋଚନା କରିବେ। ତାର ଉତ୍ତରୁ ମହାଲିଙ୍ଗ କଲେଜ ଆର୍ ମଲାଦି ଉଦ୍ଧାର ହୋଇଥିବା ଷ୍ଟାଡିୟମ୍କେ ଯାଇକିନା ସ୍ଥିତି ଅନୁଧ୍ୟାନ କରିବେ। ସମୀର ମହାନ୍ତିଙ୍କ ନେତୃତ୍ୱରେ ବଲାଙ୍ଗୀର ଯାଇଥିବା ପ୍ରତିନିଧି ଦଳ ଭିତରେ ବରିଷ୍ଠ ବିଜେପି ନେତା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ବିଧାୟକ ମୋହନ ମାଝୀ, ବିଧାୟକ ମୁକେଶ ମହାଲିଙ୍କ ସାଙ୍ଗେ ଦଳର ଭଡ଼କା ନେତାମାନେ ଯାଇଛନ୍। ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଛି ସେଥିରେ କେବଳ ଜଣଙ୍କର ସମ୍ପୃକ୍ତି ଥିବ ବୋଲି ଆମେ ବୋଧହୁଏ ମାନିବାଟା ଠିକ୍ ନୁହେଁ। ଏବଂ ଏଇଭଳିଆ ଗୋଟେ ବଡ଼ ଘଟଣା ଯାହା ଏଇ ସମଗ୍ର ରାଜ୍ୟ ଏବଂ ବିଶେଷ କରି ଏଇ ଜାଗାର ସମସ୍ତଙ୍କୁ ବହୁତ ପ୍ରଭାବିତ କରିଛି, ତା ଦେହରେ ଆମେ ଭାବୁଛୁ ଯେ ଗୋଟେ ବଡ଼ ଲାର୍ଜର କନ୍ସ୍ପିରେସିର ସନ୍ଧାନ ମିଳିବାର ଆବଶ୍ୟକ ଅଛି ଏବଂ ତା'ର ଖୋଜ ଅଭିପ୍ରାୟ ପର୍ଯ୍ୟନ୍ତ ଆରମ୍ଭ ବୋଧେ ହେଇନାହିଁ। ତେଣୁକରି ସେଇ ଦିଗରେ ଯେପରି ଇନ୍ଭେଷ୍ଟିଗେସନ୍ କରାଯିବାର ଉଚିତ, ସେଇ ଦିଗରେ ଆମେ କ'ଣ କ'ଣ କେଉଁ ଦିଗରେ ସବୁ ଲୁପ୍ହୋଲ୍ସ ଅଛି ସେୟା ହୁଏତ ଆମେ ଆର ସାଇଟ୍ଟା ଦେଖିଲା ପରେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇ ଦେଇପାରିବୁ।